ବନ୍ୟା ହେଉ କି ଦୁର୍ଘଟଣା କିମ୍ବା ମେଳା ମହୋତ୍ସବ, ସବୁବେଳେ ସବୁ ସମୟରେ ସାଧାରଣ ଲୋକମାନଙ୍କ ପାଖରେ ଠିଆ ହୋଇଥାଏ ମାତୃକୃପା ଏମ୍ପାୱାରମେଣ୍ଟ ଫାଉଣ୍ଡେସନ। ମାନବ ସେବାକୁ ନିଜର ପରମ ଧର୍ମ ମାନୁଥିବା ଏହି ଫାଉଣ୍ଡେସନ ପୁଣି ଥରେ ନିଜର କର୍ତ୍ତବ୍ୟ ପାଳନ କରିଛି। ଲଗାଣ ବର୍ଷା ଯୋଗୁଁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତର ବିଭିନ୍ନ ଗାଁ ଏବେ ବନ୍ୟା ଘେରରେ ଥିଲାବେଳେ ରାସ୍ତାଘାଟ ଜଳମଗ୍ନ ହୋଇଥିବାରୁ ଲୋକେ ଘରୁ ବାହାରକୁ ଯାଇପାରୁନାହାନ୍ତି। ଏଭଳି ସ୍ଥିତିରେ ଫାଉଣ୍ଡେସନର ପ୍ରତିଷ୍ଠାତ୍ରୀ ଜୟନ୍ତୀ ସାମଲଙ୍କ ନେତୃତ୍ୱରେ ଫାଉଣ୍ଡେସନର ସ୍ୱେଚ୍ଛାସେବୀମାନେ ଡଙ୍ଗା ଯୋଗେ ବନ୍ୟା ଘେରରେ ଥିବା ନିଅନ୍ନ ପରିବାରଙ୍କ ପାଖରେ ଦେବଦୂତ ସାଜି ପହଞ୍ଚିବା ସହିତ ସେଠାରେ ଶୁଖିଲା ଖାଦ୍ୟ, ପାଣି ବୋତଲ, ମଶା ଧୂପ, ଔଷଧ ସାମଗ୍ରୀ ବଣ୍ଟନ କରିଥିଲେ। ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। କୃପା ଫାଉଣ୍ଡେସନର କଳାଶ୍ରୀ ଗୋପାଳପୁର ପଞ୍ଚାୟତରୁ ଆମର କୁନାଙ୍କ ସେ ଭାଉଜ ଆମ କତିରୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଏହି ଅବସରରେ ଫାଉଣ୍ଡେସନର ପ୍ରତିଷ୍ଠାତ୍ରୀ ଜୟନ୍ତୀ ସାମଲ ବନ୍ୟା ଯୋଗୁଁ ଅନେକ ଲୋକମାନେ ଖାଦ୍ୟ ଅଭାବରେ କଷ୍ଟ ପାଉଛନ୍ତି, ସେମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଆମେ ଆସିଛୁ ବୋଲି ମତବ୍ୟକ୍ତ କରିଥିଲେ। ପରିସ୍ଥିତି ସ୍ୱାଭାବିକ ହେବା ପର୍ଯ୍ୟନ୍ତ ଆମର ଏହି ସେବା କାର୍ଯ୍ୟ ଜାରି ରହିବ। ସମାଜର ସମସ୍ତ ଦାତାଙ୍କ ସହଯୋଗରେ ଆମେ ଆହୁରି ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବୁ। ଫାଉଣ୍ଡେସନର ଏହି ସେବାକୁ ସ୍ଥାନୀୟ ଲୋକେ ଓ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରିବା ସହ ଏହା ଅନ୍ୟ ସଂଗଠନ ପାଇଁ ମଧ୍ୟ ପ୍ରେରଣା ସାଜିବ ବୋଲି ମତବ୍ୟକ୍ତ ହୋଇଛି। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।